ଶୁଭ ସକାଳ ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଶିଳ୍ପ ପ୍ରସଙ୍ଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ବୟନ ଶିଳ୍ପ ବିଷୟରେ ପଢ଼ିବା। ପୃଥିବୀର ପ୍ରଧାନ ଶିଳ୍ପ ସଂସ୍ଥା ଗୁଡ଼ିକ ମଧ୍ୟରେ କାର୍ପାସ ବୟନ ଶିଳ୍ପ ଏକ ପୁରାତନ ଶିଳ୍ପ ଅଟେ। ସେ ବିଷୟରେ ଆଜି ଆମେ ଜାଣିବା। ବୟନ ଅର୍ଥ ବୁଣିବା, ଯେପରି ସୂତାରୁ ଲୁଗା ବୁଣିବା। ଏହି ସୂତାରୁ ଲୁଗା ବୁଣିବା ଏକ ପ୍ରାଚୀନ କଳା ଅଟେ। ତୁଳା, ପଶମ, ରେଶମ ଓ ଝୋଟ ଆଦିକୁ ବ୍ୟବହାର କରି ବସ୍ତ୍ର ତିଆରି କରାଯାଇଥାଏ। ତେଣୁ ବୟନ ଶିଳ୍ପକୁ କଞ୍ଚାମାଲ ଆଧାରରେ ଦୁଇ ଭାଗରେ ଶ୍ରେଣୀଭୁକ୍ତ କରାଯାଇପାରେ। ବୟନ ଶିଳ୍ପରେ ବିଭିନ୍ନ ତନ୍ତୁ ହିଁ କଞ୍ଚାମାଲ ଭାବରେ ବ୍ୟବହୃତ ହୁଏ। ବୟନ ଶିଳ୍ପ ପାଇଁ ବ୍ୟବହୃତ ତନ୍ତୁ ଦୁଇ ପ୍ରକାରର ଅଟେ। ପ୍ରଥମଟି ହେଲା ପ୍ରାକୃତିକ ତନ୍ତୁ ଏବଂ ଦ୍ୱିତୀୟଟି ହେଲା ମନୁଷ୍ୟ ପ୍ରସ୍ତୁତ ବା କୃତ୍ରିମ ତନ୍ତୁ। ତାହେଲେ ପିଲାମାନେ, ପ୍ରାକୃତିକ ତନ୍ତୁ କାହାକୁ କୁହାଯାଏ? ପ୍ରାକୃତିକ ଉତ୍ସରୁ ମିଳୁଥିବା ତନ୍ତୁକୁ ପ୍ରାକୃତିକ ତନ୍ତୁ କୁହାଯାଏ। ପ୍ରାକୃତିକ ଉତ୍ସ ଅର୍ଥ ଉଦ୍ଭିଦ ବା ପ୍ରାଣୀଠାରୁ ମିଳୁଥିବା ତନ୍ତୁକୁ ପ୍ରାକୃତିକ ତନ୍ତୁ କୁହାଯାଏ। ପଶମ, ରେଶମ, ତୁଳା, ଲିନେନ୍ ଓ ଝୋଟ ହେଉଛି ପ୍ରାକୃତିକ ତନ୍ତୁ। ତାହେଲେ ପିଲାମାନେ, କୃତ୍ରିମ ତନ୍ତୁ ବା ମନୁଷ୍ୟ ପ୍ରସ୍ତୁତ ତନ୍ତୁ କାହାକୁ କୁହାଯାଏ? ମନୁଷ୍ୟ ଦ୍ୱାରା ନିର୍ମିତ ତନ୍ତୁକୁ କୃତ୍ରିମ ତନ୍ତୁ କୁହାଯାଏ। ମନୁଷ୍ୟ ପ୍ରସ୍ତୁତ ତନ୍ତୁଗୁଡ଼ିକ ମଧ୍ୟରେ ନାଇଲନ୍, ପଲିଷ୍ଟର, ରେୟନ୍ ଆଦି ଉଲ୍ଲେଖଯୋଗ୍ୟ ଅଟେ। କାର୍ପାସ ବୟନ ଶିଳ୍ପ ପୃଥିବୀର ଏକ ପୁରାତନ ଶିଳ୍ପ। ଅଷ୍ଟାଦଶ ଶତାବ୍ଦୀର ଶିଳ୍ପ ବିପ୍ଳବ ପର୍ଯ୍ୟନ୍ତ କାର୍ପାସ ବସ୍ତ୍ର ହାତକଟା ସୂତା ଓ ହସ୍ତତନ୍ତ ସାହାଯ୍ୟରେ ବୁଣା ଯାଉଥିଲା। ଅଷ୍ଟାଦଶ ଶତାବ୍ଦୀରେ କଳତନ୍ତ ଦ୍ୱାରା କାର୍ପାସ ବୟନ ଶିଳ୍ପର ବିକାଶ ଆରମ୍ଭ ହେଲା। ପ୍ରଥମେ ଗ୍ରେଟ୍ ବ୍ରିଟେନରେ ଓ ପରେ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳକୁ କଳତନ୍ତର ପ୍ରସାର ଘଟିଲା। ବର୍ତ୍ତମାନ ଭାରତ, ଚୀନ, ଜାପାନ ଓ ଯୁକ୍ତରାଷ୍ଟ୍ର ଆମେରିକା କାର୍ପାସ ବସ୍ତ୍ର ଉତ୍ପାଦନରେ ଅଗ୍ରଣୀ ଦେଶ ଭାବରେ ପରିଗଣିତ ଅଟନ୍ତି। ଜାଣିଛ ପିଲାମାନେ, ଉତ୍ତମ ମାନର କାର୍ପାସ ବସ୍ତ୍ର ଉତ୍ପାଦନ କରିବାରେ ଆମ ଭାରତର ଗୌରବମୟ ପରମ୍ପରା ରହିଛି। ବ୍ରିଟିଶ ଶାସନ ପୂର୍ବରୁ ଭାରତୀୟମାନେ ଶାଢ଼ୀ, ଲୁଙ୍ଗି, ଧୋତି ଓ ପଗଡ଼ି ଇତ୍ୟାଦି ହାତବୁଣା ବସ୍ତ୍ର ବ୍ୟବହାର କରୁଥିଲେ। ତୁମେମାନେ ଜାଣିଥିବ ଯେ ଗାନ୍ଧିଜୀ ମଧ୍ୟ ଚରଖା ସାହାଯ୍ୟରେ ସୂତା କାଟି ଖଦଡ଼ ଧୋତି ବ୍ୟବହାର କରୁଥିଲେ ଏବଂ ସେତେବେଳେ ମଧ୍ୟ ହାତବୁଣା ବସ୍ତ୍ରର ଏକ ସୁବିସ୍ତୀର୍ଣ୍ଣ ବଜାର ଥିଲା। ପିଲାମାନେ, ଏହି ଭାରତ ମାନଚିତ୍ରଟିକୁ ଦେଖ। ନାଲି ରଙ୍ଗ ଷ୍ଟାର ଚିହ୍ନରେ ଦର୍ଶାଯାଇଥିବା ଭାରତର ପଡ଼ୋଶୀ ଦେଶ ବାଂଲାଦେଶକୁ ଦେଖ। ଢାକା ବାଂଲାଦେଶର ରାଜଧାନୀ ଅଟେ। ଏହି ଅଞ୍ଚଳରେ ମସଲିନ୍ କାମ ବିଶିଷ୍ଟ କାର୍ପାସ ବସ୍ତ୍ର ସାରା ପୃଥିବୀରେ ଆଦୃତ ହୋଇପାରିଛି। ପିଲାମାନେ, ନାଲି ରଙ୍ଗର ଷ୍ଟାର ଚିହ୍ନ ଦ୍ୱାରା ଦର୍ଶାଯାଇଥିବା ମଛଲିପଟ୍ଟନମ ଅଞ୍ଚଳଟି ବା ମଛଲିପଟ୍ଟନମ ଅଞ୍ଚଳଟି ଆନ୍ଧ୍ରପ୍ରଦେଶ ରାଜ୍ୟର କ୍ରିଷ୍ଣା ଜିଲ୍ଲାରେ ଅବସ୍ଥିତ। ଏହି ଅଞ୍ଚଳର ଚିଞ୍ଜେନ୍ କାମ ବିଶିଷ୍ଟ କାର୍ପାସ ବସ୍ତ୍ର ସାରା ପୃଥିବୀରେ ମଧ୍ୟ ଆଦୃତ ହୋଇପାରିଛି। ପିଲାମାନେ, ଏଠି ନାଲି ରଙ୍ଗ ଷ୍ଟାର ଚିହ୍ନରେ ଦର୍ଶାଯାଇଥିବା କାଲିକଟ ଅଞ୍ଚଳଟି କେରଳ ରାଜ୍ୟରେ ଅବସ୍ଥିତ ଅଟେ। ଏହି ଅଞ୍ଚଳର କାଲିକୋ କାମ ବିଶିଷ୍ଟ କାର୍ପାସ ବସ୍ତ୍ର ପାଇଁ ସାରା ପୃଥିବୀରେ ବିଖ୍ୟାତ ବା ଆଦୃତ ହୋଇପାରିଛି। ପିଲାମାନେ, ଏହି ଭାରତ ମାନଚିତ୍ରଟିକୁ ଦେଖ। ନାଲି ରଙ୍ଗର ଷ୍ଟାର ଚିହ୍ନ ଦ୍ୱାରା ଦର୍ଶାଯାଇଥିବା ସୁରତ ଓ ଭଦୋରା ଅଞ୍ଚଳ ଦୁଇଟି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଏହି ଅଞ୍ଚଳ ଦୁଇଟି ସୁନାଜରି କାମ ବିଶିଷ୍ଟ କାର୍ପାସ ବସ୍ତ୍ର ପାଇଁ ସାରା ପୃଥିବୀରେ ପ୍ରସିଦ୍ଧ ଅଟେ। ତାହେଲେ ଏବେ ଆମେ ଜାଣିବା ଆଧୁନିକ ବୟନ ଶିଳ୍ପ ସହ ଭାରତୀୟ ପାରମ୍ପରିକ ହସ୍ତତନ୍ତ ପ୍ରତିଯୋଗିତା କରିପାରିଲା ନାହିଁ କାହିଁକି? ପାରମ୍ପରିକ ପଦ୍ଧତିରେ କୁଶଳୀ କାରିଗରମାନେ ହସ୍ତତନ୍ତ ସାହାଯ୍ୟରେ ବସ୍ତ୍ର ବୁଣିବା ବ୍ୟୟ ସାପେକ୍ଷ ହେବା ସାଙ୍ଗକୁ ଅଧିକ ସମୟ ଆବଶ୍ୟକ ହେଉଥିଲା। ତେଣୁ ଅତି ଶୀଘ୍ର ଶସ୍ତା ତଥା ଉନ୍ନତ ମାନର କପଡ଼ା ପ୍ରସ୍ତୁତ କରୁଥିବା ପାଶ୍ଚାତ୍ୟ ଜଗତର ଯନ୍ତ୍ରଚାଳିତ ଓ ଆଧୁନିକ ବୟନଶିଳ୍ପ ସହିତ ଭାରତୀୟ ପାରମ୍ପରିକ ହସ୍ତତନ୍ତ ପ୍ରତିଯୋଗିତା କରିପାରିଲା ନାହିଁ। ତାହେଲେ ପିଲାମାନେ, ଆଜି ଆମେ ପୃଥିବୀରେ ଆଦୃତ ହୋଇଥିବା ଢାକାର ମସଲିନ୍, ମସଲିପାଟନମର ଚିନଜେନ୍, କାଲିକଟର କାଲିକୋ ଓ ତାପରେ ସୁରତ ଏବଂ ଭଦୋରାର ସୁନାଜରି କାମ ବିଶିଷ୍ଟ କାର୍ପାସ ବସ୍ତ୍ର ସାରା ପୃଥିବୀରେ ଆଦୃତ ହୋଇପାରିଛି ବୋଲି ଜାଣିଲେ ଏବଂ ଆଧୁନିକ ଯନ୍ତ୍ରଚାଳିତ ବୟନଶିଳ୍ପ ସହିତ ଭାରତୀୟ ପାରମ୍ପରିକ ହସ୍ତତନ୍ତ ପ୍ରତିଯୋଗିତା କରିପାରିଲା ନାହିଁ ବୋଲି ମଧ୍ୟ ଆମେ ଆଜି ଏହି ପର୍ଯ୍ୟାୟରେ ଜାଣିଲେ। ତାହେଲେ ପିଲାମାନେ, ମୁଁ ଆଗାମୀ ପର୍ଯ୍ୟାୟରେ ପୁଣି ତୁମମାନଙ୍କ ପାଖକୁ ଆସିବି। ତାହେଲେ ରହୁଛି, ଧନ୍ୟବାଦ।